ନମସ୍ତେ ମା ଓଡ଼ିଶା, ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଅନେକ ଦିନ ପରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସୁଛି। ଦୁଇ ହଜାର 23ର ଆଜି ହେଉଛି ପ୍ରଥମ ଦିନ। 2022 ବିଦାୟ ନେଇସାରିଛି। 2022 ଓଡ଼ିଆ ଜାତି ପାଇଁ ଏକ ବିଜିଗିସାର ବର୍ଷ ଥିଲା। ଗୋଟେ ପଟେ ଆମ ଭାଷାକୁ ଅଚଳ କରି ମାରିଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉଦ୍ୟମ ଅବ୍ୟାହତ ରଖିଥିଲେ, ଆରପଟେ ସମଗ୍ର ଓଡ଼ିଆ ଜାତି ତାର ଭାଷାରେ ତାର ରାଜ୍ୟ ଚାଲିବ ଏଥିପାଇଁ ନିଜର ସ୍ୱପ୍ନ ମଧ୍ୟ ଅବ୍ୟାହତ ରଖିଥିଲା। ବିଭିନ୍ନ ସ୍ଥାନରେ କଳାପତାକା ଅଭିଯାନ ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ସ୍ନାୟୁ କେନ୍ଦ୍ରମାନଙ୍କରେ, ଏବଂ ପ୍ରତିଦିନ ସାମାଜିକ ଗଣମାଧ୍ୟମରେ କଳାପତାକା ଅଭିଯାନର ଅଗ୍ରଗତିର ସୂଚନା ଆମେ ଦେଉଥିଲେ। ଗୋଟିଏ କଥା ମୁଁ ଲକ୍ଷ୍ୟ କଲି ଏବଂ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେ ତମାମ ଓଡ଼ିଶାରୁ ସବୁଠି କଳାପତାକା ଅଭିଯାନର ଯେଉଁ ଅଗ୍ରଗତି ଫଳକ ସାମାଜିକ ଗଣମାଧ୍ୟମରେ ରହୁଥିଲା ତାକୁ ସ୍ୱାଗତ କରାହେଉଥିଲା, କେହି ଜଣେ ତାକୁ ବିରୋଧ କରିନଥିଲେ। ଲୋକ ଆମର ନେତୃତ୍ୱର ଷଡ଼ଯନ୍ତ୍ର ହେତୁ କାକୁସ୍ଥ ହୋଇପଡ଼ିଛନ୍ତି, କିନ୍ତୁ ସମସ୍ତେ ଧୈର୍ଯ୍ୟର ସହ ଧୀରସ୍ଥିର ଭାବେ ଲକ୍ଷ୍ୟ କରୁଛନ୍ତି ଯେ ଆମ ଭାଷାକୁ ଅକର୍ମଣ୍ୟ କରି ରଖି ଆମ ସରକାର କେତେ ପର୍ଯ୍ୟନ୍ତ ଯିବ। ଏବଂ ଆମେ ସମସ୍ତେ ଲକ୍ଷ୍ୟ କରୁଥିଲେ ଯେ ବାହାରକୁ ପ୍ରବଳ ପ୍ରତାପୀ ଶକ୍ତିଶାଳୀ ବ୍ୟକ୍ତି ବୋଲି ନିଜକୁ ପରିଚୟ ଦିଆଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତର୍ଛି ଯାଇଛନ୍ତି। ସେ ସବୁ ପ୍ରକାର ଫନ୍ଦି ଫିକର କରୁଛନ୍ତି ଭାଷା ଆନ୍ଦୋଳନକୁ ଭଣ୍ଡ କରିବା ପାଇଁ, ସୁପାରି ଦେଇ ଦଲାଲ ଲଗାଉଛନ୍ତି ଭାଷା ଆନ୍ଦୋଳନକୁ ଭଣ୍ଡ କରିବା ପାଇଁ, କିନ୍ତୁ ପାରୁନାହାନ୍ତି ପାରିବେନି। ଗୋଟେ ଜାତି, ଗୋଟେ ଓଡ଼ିଆ ଜାତି ତା ଭାଷା ପାଇଁ ସଂଗ୍ରାମରେ କେବେ ମଧ୍ୟ ଅତୀତରେ ହାରିନଥିଲା, ଏବେ ହାରୁନାହିଁ, ଭବିଷ୍ୟତରେ ବି ହାରିବ ନାହିଁ। ଗୋଟେ ଜାତିର ଅସ୍ମିତାକୁ କାବୁ କରିବା ପାଇଁ ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରେ, ନିଷ୍ଫଳ ଚେଷ୍ଟା ହେବ। ସେ ନିଷ୍ଫଳ ଚେଷ୍ଟା କରି ଚଳିଛନ୍ତି, ତାଙ୍କ ଚେଷ୍ଟା ନିଷ୍ଫଳ ହୋଇଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଲା ବର୍ଷ ଯେତେବେଳେ ଓଡ଼ିଆ ଭାଷାକୁ ନବୀନତମ ବରଣ ଆଘାତ ନାମକ ଏକ ପ୍ରାମାଣିକ ପୁସ୍ତକ ମୁଁ ପ୍ରକାଶ କଲି ଏବଂ ଜାତି ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କଲି, ଲୋହିଆ ଆକାଡେମୀରେ ମାତୃଭାଷା ପ୍ରେମୀ ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇ ସେ ପୁସ୍ତକରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରନ୍ତୁ ବା ନିଜକୁ ସୁଧାରନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଆହ୍ୱାନ ଗ୍ରହଣ କରିବାକୁ ଡରୁଛି, କି ଅବସ୍ଥା! ଯେଉଁମାନେ ତାଙ୍କୁ ନେତା ସଜେଇ ଓଡ଼ିଶା ତାକୁ ବିଭ୍ରାନ୍ତ କରିବା ଲାଗିଛନ୍ତି ଏବଂ ଶୋଷଣ କରିବା ଲାଗିଛନ୍ତି, ସେମାନେ ତାଙ୍କୁ କହିପାରୁନାହାନ୍ତି ସେମାନେ ନିଜେ ଓଡ଼ିଆ। ମୁଖ୍ୟମନ୍ତ୍ରୀଙ୍କ ପରିକା ବାପା ମା' ସମସ୍ତେ ଓଡ଼ିଆ ରହିଥିବା ଲୋକ ସେ ନୁହଁ, ସେମାନେ ନୁହନ୍ତି ଯେଉଁମାନେ ବିଜେଡ଼ିରେ ଅଛନ୍ତି, ତାଙ୍କ ବାପା ବି ଓଡ଼ିଆ, ମା' ବି ଓଡ଼ିଆ, ତାଙ୍କ ଜେଜେବାପା ଜେଜେମା, ତାଙ୍କ ଅଜା ଆଈ ଏମାନେ ସବୁ ଓଡ଼ିଆ।
ଓଡ଼ିଆ ବଂଶ ବୁନିଆଦୀରେ ଜନ୍ମ ହୋଇଥିବା ଲୋକମାନେ ଏତେ ପରିମାଣରେ ତୋଷାମଲକାନୀ ବଂଶ ରହିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ କି ତାଙ୍କ ନେତାଙ୍କୁ କହିପାରୁନାହାନ୍ତି ଯେ ଆମ ଭାଷାରେ ଆମ ରାଜ୍ୟ କାହିଁ ଚାଲୁନି, ଆମ ଭାଷାରେ ଆମ କାମ ହେବ। ଏଥିପାଇଁ ଆମେ 1870ରୁ 1936 ପର୍ଯ୍ୟନ୍ତ ଲଢ଼େଇ କରି ବ୍ରିଟିଶ ସାମ୍ରାଜ୍ୟରେ ଆମ ଭାଷାରେ ଆମ ରାଜ୍ୟ ପ୍ରତିଷ୍ଠା କରାଇଥିଲେ, ଓଡ଼ିଶାର ଆବିର୍ଭାବ ହୋଇଥିଲା ବ୍ରିଟିଶ ରାଜୁତିରେ। ଆମ ନିଜ ସରକାର ଆମ ଭାଷାକୁ ମାରିଦେବାର ଚେଷ୍ଟା କରୁଛି। ସମ୍ବିଧାନ ଦ୍ୱାରା ପରିସୃଷ୍ଟ ପ୍ରଥମ ବିଧାନସଭା ଯେଉଁଥିରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶା ରାଜ୍ୟ ଭାଷା ଆଇନ ଯାହାକୁ ସେମାନେ କହୁଛନ୍ତି ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ, ଏବଂ ଭୁଲରେ ଲୋକଙ୍କୁ କହୁଛନ୍ତି ଓଡ଼ିଶା ସରକାରୀ ଭାଷା ଆଇନ। କିନ୍ତୁ ସରକାରୀ ଭାଷା ଆଇନ କ'ଣ? ବେସରକାରୀ ସଂସ୍ଥା କ'ଣ ସବୁ ଇଂରାଜୀରେ ଚାଲିବ? ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ଆକ୍ଟର ଅର୍ଥ ହେଉଛି ଓଡ଼ିଶା ରାଜ୍ୟ ଭାଷା ଆଇନ 1954 ତିଆରି ହେଲା। ଏବଂ ସମ୍ବିଧାନ ଅନୁସାରେ ଯେଉଁଦିନ ଗୋଟିଏ ରାଜ୍ୟ ତା ନିଜ ରାଜ୍ୟ ଭାଷାରେ ତା ରାଜ୍ୟ ଚାଲିବ ବୋଲି ଆଇନ କରିବ, ସେହି ମୁହୂର୍ତ୍ତରେ କାମଚଳା ଭାଷା ଭାବେ ରହିଥିବା ଇଂରେଜୀ ଭାଷା ସେହି ରାଜ୍ୟରେ ଲୋପ ପାଇଯିବ। ତେଣୁ 1954 ଅକ୍ଟୋବର 14 ଯେଉଁଦିନ ଓଡ଼ିଶା ରାଜ୍ୟ ଭାଷା ଆଇନ କାର୍ଯ୍ୟକାରୀ ହେଲା ସେହିଦିନ ଇଂରେଜୀ ଲୋପ ହୋଇସାରିଥିଲା। ଏ ମୁଖ୍ୟମନ୍ତ୍ରୀଙ୍କ ବାପା ବିଜୁ ପଟ୍ଟନାୟକ ଇଂରେଜୀକୁ କେଉଁଠୁ ଆଣିଲେ ଯେଉଁଟା ଲୋପ ହୋଇସାରିଥିଲା? 63 ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଏହାର ସଂଶୋଧନ କରିକି କହିଲେ ଯେ ଓଡ଼ିଆ ସାଙ୍ଗକୁ ଇଂରେଜୀ ଚାଲିବ ବିଧାନସଭାରେ। ଅନଧିକୃତ କଥା, ଅସାମ୍ବିଧାନିକ କଥା, ସମ୍ବିଧାନର ଖିଲାପ କରିକି ଏ ଆଇନ ସେମାନେ ପ୍ରଣୟନ କରିଥିଲେ। ଗାଲୁ ମାରୁଥିଲେ, କାରଣ ତାଙ୍କର ସଂଖ୍ୟାଧିକ, ତାଙ୍କ ପୁଅ ତାଙ୍କଠୁ ସେ ଗାଲୁଟା ଶିଖିଛନ୍ତି, ସଂଖ୍ୟାଧିକ ଲୋକ ଅଛନ୍ତି। ତେଣୁ ତାଙ୍କ ବାପା ସାହସ କରିପାରିନଥିଲେ ଓଡ଼ିଆ ଭାଷାକୁ ଉଡ଼େଇ ଦେବା ପାଇଁ, ଓଡ଼ିଆ ଭାଷା ଆଇନକୁ ଉଡ଼େଇ ଦେବା ପାଇଁ ସାହସ କରିପାରିନଥିଲେ। ସାହସ କରୁଥିଲେ ସେ ଆଇନ ପାସ୍ ହୋଇନଥାନ୍ତା, ସଂଶୋଧନ ପାସ୍ ହୋଇପାରିନଥାନ୍ତା। ଏବଂ ତାଙ୍କୁ ଆମେ ଯେଉଁ ତଡ଼ିଥିଲୁ ସେ କଥା ମଧ୍ୟ ଇତିହାସ କେବେ ହେଲେ ଭୁଲି ନାହିଁ, ଭୁଲିବ ନାହିଁ। ତଡ଼ିଥିଲୁ, ତା ମୂଳରେ ମଧ୍ୟ ଇଏ ଗୋଟେ କାରଣ ଥିଲା ଯେ ଆମ ଭାଷାକୁ ମାରିଦେବା ପାଇଁ ଷଡ଼ଯନ୍ତ୍ର। ତାଙ୍କ ବାପାଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ନବୀନବାବୁ ଲାଗିଛନ୍ତି। ତେଣୁ ଓଡ଼ିଆ ଭାଷା ଆଇନକୁ ଅକର୍ମଣ୍ୟ କରିଦିଅ, ଅକର୍ମଣ୍ୟ କରିଦେବା ପାଇଁ ବିଧାନସଭାରେ ଆଇନ ବିଭାଗ ତିଆରି କରିଥିବା ଏବଂ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଥିବା ଏବଂ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ମୁଦ୍ରିତ ହୋଇ ବିଧାନସଭାରେ ବଣ୍ଟନ ପାଇଁ ନଥିଭୁକ୍ତ ହୋଇଥିବା ବିଧେୟକକୁ ମୁଖ୍ୟମନ୍ତ୍ରୀ ଫାଇଲ ଦେହରୁ, ନଥି ଦେହରୁ ଗାଏବ କରି ଗୋଟେ ଜାଲ ବିଧେୟକ ତା ଭିତରେ ରଖି ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ଲଗେଇ, କାରଣ ବିକ୍ରମ ଆରମ୍ଭଙ୍କ ମାଧ୍ୟମରେ ସେ ଆଇନ ସେ ଗୃହୀତ କରାଇଲେ ଜାଲ ବିଧାୟକକୁ ଅସଲ ବିଧେୟକ ବୋଲି କହିକି। ମୋର ଆଶଙ୍କା ସେ ନିଜେ ତ କରିପାରିଥାନ୍ତେ, ବିକ୍ରମ ଆରମ୍ଭ କାହିଁ କହୁଥିଲେ? ଚୋରମନ ଗଣ୍ଠିଲରେ ସେ ଜାଣିଛନ୍ତି ଯେ ଜାଲିଆତି କରିଛନ୍ତି, କାଳେ ଜାଲିଆତି କେତେବେଳେ ଧରା ପଡ଼ିଯିବ ତାହେଲେ କହିଥିବେ ବିକ୍ରମ ଆରମ୍ଭ କ'ଣ କରିଥିବେ, ମୁଁ ତ କହିପାରିବିନି। ମୁଁ ତ ଯାହା ଆଇନ ବିଭାଗରୁ ଆସିଥିଲା ସେଇଟା ଦେଇଥିଲି ସେଥିରେ। ତେଣୁ ଏପରି ଭାବେ ଛଳନା କରି ଏ ବିଧାନସଭାକୁ ବିଭ୍ରାନ୍ତ କରି ମିଥ୍ୟା କଥା କହି ଏ ଆଇନକି ସେ ତିଆରି କରିଦେଲେ, ଯେଉଁଟା ଆମ ଭାଷାରେ ଆମ ରାଜ୍ୟ ଚାଲିବ ଯେଉଁ ସମ୍ଭାବନା ଥିଲା ସେ ସମ୍ଭାବନାକୁ ସବୁଦିନ ପାଇଁ ଲୋପ କରିଦେଲା। ତା ଫଳରେ 2018 ଏପର୍ଯ୍ୟନ୍ତ ସେଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏବଂ ଯେଉଁମାନେ ତାଙ୍କର ଗୋଲାମ ଭାଷା ଆଇନକି ଛୁରୀ ମାରି ତାଙ୍କଠୁ ସୁପାରି ନେଇ ଘୋଷଣା କରିଦେଲେ ଯେ ଭାଷା ଆଇନ ନିର୍ଭୁଲ ହୋଇଗଲା, ତେଣୁ ସୁଆ ସବୁ ଯେଉଁ ଡାକରା ଦେଉଛନ୍ତି ଆମେ ଆନ୍ଦୋଳନକୁ ବଞ୍ଚାଇ ରଖିବା ଚଲେଇବା ସେଇଟା ଆବଶ୍ୟକ ନାହିଁ, ଏବଂ ସେଥିପାଇଁ ଭାଷା ଆଇନ ନିର୍ଭୁଲ କରିଦେଇଛନ୍ତି ବୋଲି ସରକାରଙ୍କର ଅଫିସରମାନଙ୍କୁ ମଧ୍ୟ କୋଟି ପ୍ରଣାମ ଜଣାଇଥିଲେ। ସେମାନେ କ'ଣ ଦେଖୁଛନ୍ତି? ଆଜି ବି ଓଡ଼ିଆରେ କାମ କେଉଁଠି ହେଉନି, କାହିଁ ହେବନି?
ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛନ୍ତି। ଆମେ ବାରମ୍ବାର ଦାବି କରୁଛୁ ଯେ ଯେଉଁ ଜାଲିଆତି କରିଛ ସେ ଜାଲିଆତିକୁ ପ୍ରତ୍ୟାହାର କର ଏବଂ ସଠିକ ସଂଶୋଧନ କର। କ'ଣ ସଂଶୋଧନ କରିବ ତାକୁ ଆମେ ଲେଖିକି ଦେଇଛୁ, ମୁଁ ତାଙ୍କୁ ଲେଖିକି ଦେଇଛି। ମୋର ଯଦି ଆଉ କୌଣସି ବ୍ୟକ୍ତି ଆଉ ଗୋଟେ ଭଲ ଆଇନର ବିକଳ୍ପ ଦେବ ତାକୁ ମଧ୍ୟ ଆମେ ବିଚାରକୁ ନେଇକି ଆବଶ୍ୟକ ପଡ଼ିଲେ ତାକୁ ମଧ୍ୟ ଆମେ, ସେଥିରେ ଯଦି କିଛି ଭଲ ବିକଳ୍ପ ଥିବ ତାକୁ ମଧ୍ୟ ଆମେ ଗ୍ରହଣ କରିବୁ। ଆମର ଦରକାର ଆମ ଭାଷାରେ ଆମ ରାଜ୍ୟ ଚାଲିବ, ସମସ୍ତ କାର୍ଯ୍ୟାଳୟ ସରକାରୀ ହେଉ ବେସରକାରୀ ହେଉ ସବୁଠି ଆମରି ଭାଷାରେ ଆମ କାମ ଚାଲିବ। ଗୋଟେ ମୁଖ୍ୟମନ୍ତ୍ରୀ ଏହାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ଇକୁ ଯେତେବେଳେ ତାଙ୍କର ଯେଉଁ ସମସ୍ତ ଜାଲିଆତି ତାର ସମସ୍ତ ପ୍ରମାଣ ସହ ମୁଁ ଯେତେବେଳେ ତାକୁ ଜନସାଧାରଣଙ୍କ ସମ୍ମୁଖରେ ରଖିଲି, ସେତେବେଳେ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ନ୍ୟାୟାଳୟର ଜଣେ ପୂର୍ବତନ ବିଚାରପତିଙ୍କୁ ପ୍ରଭାବିତ କରି ଗୋଟେ ଜୀବନବ୍ୟାପୀ ସିଦ୍ଧି ସମ୍ମାନ ଦିଲ୍ଲୀରୁ ଧରିକି ଆସିଲେ। ଯେତେବେଳେ ସେ ବିପଦରେ ପଡ଼ନ୍ତି ଏମିତି ଗୋଟେ ସିଦ୍ଧି ସମ୍ମାନ ଆଣନ୍ତି, କୌଣସି ନା ଗୋଟେ ଯେମିତି ବୁଦ୍ଧିଆ ସିଂ ସାଙ୍ଗରେ କମ୍ପିଟ୍ କରିକି ସିଏ ତାକୁ ଜଣା ନାହିଁ 4 ବର୍ଷର ପିଲା ତା ସାଙ୍ଗରେ ମୁଖ୍ୟମନ୍ତ୍ରୀ କମ୍ପିଟ୍ କରୁଛନ୍ତି ବୋଲି ସେତେବେଳେ ଇଟିଭିକୁ ଧରି ବୁଦ୍ଧିଆ ସିଂକି ହଟେଇକି ଇଏ ପ୍ରିୟ ଓଡ଼ିଶା ହେଇଥିଲେ। କାରଣ ତାଙ୍କର 2006 ବେଳକୁ ତାଙ୍କର ପତିଆରା ପୁରା ଉଜୁଡ଼ି ଯାଇଥିଲା, ଟାଟାର ଏଜେଣ୍ଟ ଭାବେ କାମ କରି ଆମ ଆଦିବାସୀମାନଙ୍କୁ ହତ୍ୟା କରାଇଥିଲେ ଏବଂ ଯେତେ ପ୍ରକାର ବିଭତ୍ସତା ସମ୍ଭବ ସବୁ ରାଜ୍ୟରେ ଚାଲିଥିଲା। ତାଙ୍କର ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ ସେମାନେ ତାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଥିଲେ, ରାମକୃଷ୍ଣ ପଟ୍ଟନାୟକ ଇତ୍ୟାଦି। ତେଣୁ ତାଙ୍କର ଯେତେବେଳେ ଜନସାଧାରଣଙ୍କ ଚକ୍ଷୁରେ ତାଙ୍କର ବିଶ୍ୱସନୀୟତା ସମ୍ପୂର୍ଣ୍ଣ ରୂପେ ଧ୍ୱଂସପଥରେ ଚାଲିଥିଲା, ସେତେବେଳେ ଇଟିଭି ନାମକ ଏକ ସଂସ୍ଥାକୁ ଧରି ଶିଶୁ ଧାବକ ବୁଦ୍ଧିଆ ସିଂ ସହ ପ୍ରତିଦ୍ୱନ୍ଦ୍ୱିତା କରେଇ ସେ ଜିତିଗଲେ ସେଥିରେ ଏବଂ ପ୍ରିୟ ଓଡ଼ିଆ ହେଇଗଲେ ଏବଂ ସେଥିରେ ଦିଲ୍ଲୀରୁ ଦୌଡ଼ିକି ଆସିଲେ। ତାଙ୍କର ଚାଟୁକାରମାନଙ୍କୁ ସବୁ ଡକା ହେଇଥିଲା ପ୍ରଦର୍ଶନୀ ପଡ଼ିଆକୁ ସେ ସମ୍ମାନ ଗ୍ରହଣ କରିବା ପାଇଁ। ଏପରି ଗୋଟିଏ ଲୋକ ସେତେବେଳେ ଯାହା ଥିଲେ ଏବେ ବି ସେଇଆ ଅଛନ୍ତି, ତାଙ୍କ ଜାଲିଆତି ମୁଁ ଧରା ପକାଇଦେଲା ପରେ ଉପାୟ ତ କିଛି ନାହିଁ ତାକୁ ଖଣ୍ଡନ କରିବା ପାଇଁ। ସିଏ ଦିଲ୍ଲୀର ଜଣେ ପୂର୍ବତନ ବିଚାରପତିଙ୍କୁ ଧରି ଇଏ ପୁରସ୍କାର ସଂଗ୍ରହ କଲେ, ଓଡ଼ିଆ ଲୋକ କିଛି ଜାଣନ୍ତିନି, ଭାବିଲେ ଯେ କ'ଣ ଗୋଟେ ଦିଲ୍ଲୀରୁ କ'ଣ ଗୋଟେ ପୁରସ୍କାର ଆଣିଲେ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ଜୀବନବ୍ୟାପୀ ସିଦ୍ଧି, ଏବଂ ତାଙ୍କର ଦୋଷାମତକାରୀମାନଙ୍କୁ ସବୁଆଡ଼ୁ ଡକାଇ ଉଡ଼ାଜାହାଜ ପଡ଼ିଆରୁ ତାଙ୍କ ଘର ପର୍ଯ୍ୟନ୍ତ ଜନାରଣ୍ୟ କରେଇ ସେ ଓଡ଼ିଆ ଲୋକଙ୍କୁ ବିଭାଗ କରିଦେଲେ ଯେ ଆମେ ସବୁ ଠିକ୍ କରୁଛୁ, ଆମକୁ ଓଡ଼ିଆ ଲୋକମାନେ ସମସ୍ତେ ପସନ୍ଦ କରୁଛନ୍ତି ଏବଂ ଜାତୀୟ ସ୍ତରରେ ଆମକୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଉଛି। ନାଟକବାଜି, ତାକୁ ଆମେ ଖୋଲିଦେବୁ ଗୁମର। ଯେଉଁ ବିଚାରପତି ତାଙ୍କୁ ଏପରି ପୁରସ୍କାର ଦେଇଛନ୍ତି ତାଙ୍କର ଜଣେ ରକ୍ତ ସମ୍ପର୍କୀୟଙ୍କୁ ଜଜ୍ ହେବା ପାଇଁ ସୁପାରିଶ କରିଥିଲେ, ଗୁମର ଖୋଲିଗଲା। ଏବଂ ସେଠି ଦେଖାଗଲା ଯେ ଏଙ୍କୁ ଯିଏ ଜୀବନବ୍ୟାପୀ ସିଦ୍ଧିର ସମ୍ମାନ ଦେଲେ ଇଏ କ'ଣ ଜୀବନବ୍ୟାପୀ ସିଦ୍ଧି କରିଛନ୍ତି ସେ ସମ୍ପର୍କରେ ସେ କାହାକୁ ଅବଗତ କରେଇଲେନି। ସେଠି କେବଳ କଥା କହୁଥିଲେ ନବୀନ ବାବୁ, ଯିଏକି ପଢ଼ିକି କହୁଥିଲେ ନିଜେ କ'ଣ ଓଡ଼ିଶାରେ କରିଛନ୍ତି, ନିଜର ପ୍ରଶସ୍ତି ନିଜେ ଗାଉଥିଲେ, ଇଏ ହେଉଛି କଥା। ସେ ଗୁମର ଖୋଲିଗଲା ପରେ ତାପରେ ଯେଉଁ ବିଧାନସଭାରେ ଆମ ଭାଷା ଆଇନ ସମ୍ପୂର୍ଣ୍ଣ ରୂପେ ଅକର୍ମଣ୍ୟ କରିଦିଆଗଲା, ଜାଲିଆତି ଜାଣିକି ମଧ୍ୟ ସେ ଜାଲ ବିଲ୍ କି ଗୃହୀତ କରାଗଲା, ତାକୁ ଭର୍ଷଣୀୟ ବିଧାନସଭା ଶୀର୍ଷକ ଦେଇ ମୁଁ ତାକୁ ପ୍ରକାଶ କଲି, ତାକୁ ଖଣ୍ଡନ କରିବାର ବାଟ ନାହିଁ ଏମାନଙ୍କର, ତ କ'ଣ କରିବେ? ଯେଉଁ ଲୋକମାନଙ୍କୁ ଧରି ଇଏ ବାବୁ 2018 ମସିହାରେ ଭାଷା ଆନ୍ଦୋଳନକୁ ଛୁରୀ ମାରିଥିଲେ, ଯେଉଁ ଲୋକ ଏହାକୁ ଜଣାଇଥିଲେ ଯେ ଆପଣ ଭାଷା ଆଇନକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିଦେଇଥିବା ହେତୁ ଓଡ଼ିଆ ଜାତି ଆପଣଙ୍କ ପାଖରେ କୃତଜ୍ଞ, ଏବଂ କୋଟି ସଲାମ କରିଥିଲେ ସରକାରୀ କର୍ମଚାରୀମାନଙ୍କୁ ଯେଉଁମାନେ ସବୁ
ସରକାରୀ କର୍ମଚାରୀମାନେ ଦୟାକରିକି ଓଡ଼ିଆ ଭାଷାକୁ ଆଇନକୁ ନିର୍ଭୁଲ କରାଇଦେଲେ, ଯେଉଁ ସରକାରୀ କର୍ମଚାରୀମାନେ ଓଡ଼ିଆରେ କାମ କରୁନାହାନ୍ତି, ଓଡ଼ିଆ ଭାଷା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ସହ ହାତ ମିଳିକି ଅଛନ୍ତି, ଇଏ ତାଙ୍କୁ କୋଟି ପ୍ରଣାମ ନେଇଥିଲେ। ସେହିପରି ଛଡ଼ଘାତକ ଲୋକଙ୍କୁ ନେଇକି ତାଙ୍କ ନାଁରେ ଲେଖା ହେଇଥିବା ବୋଲି କହିକି ଗୋଟେ ବହି ଓଡ଼ିଆ ଭାଷା ଆଇନ ଏ ଶୀର୍ଷକରେ ଗୋଟେ ବହି ଲୋକଙ୍କର ୱାର୍ଡ଼ରେ ଲୋକଙ୍କ ସାମ୍ନାରେ ନୁହଁ, ଜନସାଧାରଣଙ୍କର ମେଳରେ ନୁହଁ, ତଥାଗତ ଲୋକସେବକ ଲୋକସେବା ଭବନ ସଚିବାଳୟର ଯେଉଁ ନୂଆ ନାଁ ଇଏ କରିଛନ୍ତି ଲୋକସେବା ଭବନ, କି ଲୋକସେବା ହେଉଛି ତା ତ ଓଡ଼ିଶାବାସୀ ବୁଝିପାରୁନାହାନ୍ତି, କିନ୍ତୁ ଲୋକସେବା ଭବନ ସେଇଠି ଇଏ ତାକୁ ଉଦ୍ଘାଟନ କଲେ। କିଏ ଥିଲେ ସେଥିରେ? ଯେଉଁ କର୍ମଚାରୀମାନେ ଭାଷା ଆଇନକୁ ଜାଲିଆତି ପ୍ରୟୋଗ ଦ୍ୱାରା କର୍ମନ୍ୟ କରାଇ ଦେଇଛନ୍ତି ସେଇ କର୍ମଚାରୀମାନେ ଥିଲେ। କିଏ ଥିଲେ ସେଠି? ଯେଉଁମାନେ ଏଙ୍କଠୁ ସୁପାରି ନେଇ କଳା ପତାକା ଅଭିଯାନ ସରିଗଲା ବୋଲି ମିଛ ଘୋଷଣା କରିଛନ୍ତି ସେଇମାନେ ଥିଲେ। ଯେଉଁମାନେ ଓଡ଼ିଆ ଭାଷା ଅସ୍ମିତାର ବିରୋଧୀ ତାକୁ ପଛରୁ ଛୁରା ମାରିଛନ୍ତି ସ୍ୱଘାତକ ଗୋଷ୍ଠୀ ସେଇମାନେ ଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଯେ ବହିକି ହାତରେ ଧରି ଛାତିରେ ଧରି ବଡ଼ ଜୋରରେ ହସୁଥିଲେ, ଯେ ଯାହା ହଉ ଲୋକ ବର୍ତ୍ତମାନ ବହି ଗୋଟେ ହେଇଗଲା, ଓଡ଼ିଆ ଭାଷାକୁ ସୁଧାରିବା ପାଇଁ ମୁଁ କ'ଣ କାମ କରୁଛି ଏଥିରେ ରଜି ଥିଲେ। ଏତେ ତଳ ସ୍ତରକୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଆସିଲା ସେଇ ସମୟଟା 2022 ବର୍ଷ ଭିତରର ସମୟ, 2022ର ଶେଷ ମାସର ଏ କଥା। ତ 2022ରେ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଏତେ ଭୟ କରୁଛନ୍ତି ଏବଂ କଳା ପତାକା ଅଭିଯାନକୁ ଏତେ ଭୟ କରୁଛନ୍ତି ଯେ ସଚିବାଳୟର ନିବୁଜ କକ୍ଷରେ ଭାଷା ଆଇନ ସୁଧାରି ଯାଇଛନ୍ତି ବୋଲି ତାଙ୍କର ସୁପାରିଖିଆ ଜଣେ ଲୋକଙ୍କ ଦ୍ୱାରା ଏପରି ଏକ ପୁସ୍ତକ ପ୍ରକଟ କରିଛନ୍ତି ଯେଉଁଟା ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ସେତେବେଳେ ବୁଝିବାକୁ ହେବ ଯେ ତାହା ହିଁ ଥିଲା ଭାଷା ଆନ୍ଦୋଳନର ବିଜୟ। କି ଜଣ ଲୋକ ଆମେ କଳା ପତାକା ଧରୁଛୁ? ମୁଁ ତ ଗୋଡ଼ ଦୁର୍ଘଟଣାଗ୍ରସ୍ତ ହେଲା ପରେ ପ୍ରାୟ 4 ସପ୍ତାହ ହେଲା ମୁଁ ମଧୁବାବୁଙ୍କୁ ଯାଇପାରିନି, ଅନ୍ୟତ୍ର ସାଥିମାନେ ଚଳେଇ ରଖିଛନ୍ତି। କେତେ ଜଣ ଲୋକ ଆମେ କଳା ପତାକା ଅଭିଯାନ କରୁଛୁ? ଆମେ ସକ୍ରିୟ ଭାବେ ଯେଉଁମାନେ କଳା ପତାକା ଅଭିଯାନ କରୁଛୁ, ଆମେ କେବଳ ସେତିକି ନୁହଁ, ଆମ ସମସ୍ତଙ୍କ ପଛରେ ସମଗ୍ର ଓଡ଼ିଶା ବାସୀ ଜନସାଧାରଣ ଅଛନ୍ତି, ସେଇଟା ମଧ୍ୟ ସରକାର ଭଲ ଭାବେ ଜାଣିଛନ୍ତି। ତେଣୁ ଲୋକଙ୍କୁ ଲୁଚେଇ ଦଲାଲମାନଙ୍କୁ ଲଗେଇ ଲୋକଙ୍କ ମନରେ ଧାରଣା ଦେବାକୁ ଚେଷ୍ଟା କରାଯାଉଛି ଯେ ଭାଷା ଆଇନରେ ନିର୍ଭୁଲ ସଂଶୋଧନ ହୋଇଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ନୂଆବର୍ଷର ଏଇ ପ୍ରଥମ ଦିନରେ ଓଡ଼ିଆ ଜାତି ପକ୍ଷରୁ ଆହ୍ୱାନ ଦେବାକୁ ଚାହୁଁଛି ଯେ ସେ ବା ଯିଏ ତାଙ୍କ ଆଇନ ପ୍ରଣୟନ କଥା ବୁଝୁଛନ୍ତି ତାଙ୍କୁ ରାଜି କରାନ୍ତୁ, ସେ ନିଜକୁ ରାଜି କରାନ୍ତୁ, ତା ନହେଲେ ତାଙ୍କର ଜଣେ ଅନୁସରଣକୁ, ତାଙ୍କର ଯିଏ ମୁଖପତ୍ର ହୋଇପାରିବ ଏ ସମ୍ପର୍କରେ ତାଙ୍କୁ ରାଜି କରାନ୍ତୁ, ସର୍ବସମ୍ମୁଖରେ ସର୍ବସାଧାରଣରେ ସେ ଯେଉଁ ଆଇନ ତିଆରି କରିଛନ୍ତି, ଯେଉଁ ଭୁଲ ସଂଶୋଧନ ଦ୍ୱାରା ଜାଲ ସଂଶୋଧନ ଦ୍ୱାରା ଭାଷା ଆଇନର ଯେଉଁ ଶକ୍ତି ହ୍ରାସ କରିଛନ୍ତି ସେଇଟା ଠିକ୍ ବୋଲି କହନ୍ତୁ, ସେଇଟା କିପରି ଭୁଲ ଏବଂ ସେ କିପରି ଦଣ୍ଡନୀୟ ଅପରାଧରେ ଜଡ଼ିତ ତାକୁ ମଧ୍ୟ ମୁଁ ସେହି ସରକାରୀ ସଭାରେ ସର୍ବସାଧାରଣ ସମ୍ମୁଖରେ ରଖିବି।
ଦେଓଦାର ବାଇଶ ଓଡ଼ିଆ ଭାଷା ଅଭିଧାନର ଏକ ବିଜୟ ବର୍ଷ ବୋଲି କୁହାଯିବ। କାରଣ ଏଇ ବିଜୟ ବର୍ଷରେ ଓଡ଼ିଶା ସରକାର ଆତ୍ମରକ୍ଷାର ଚିତ୍କାର କରିଛନ୍ତି ଆମ ଭାଷାକୁ ଛୁରୀ ମାରି, ଏବଂ ଏପରି ଭାବେ ଆତ୍ମରକ୍ଷାର ଉପାୟ ଖୋଜିବାରେ ଲାଗିଛନ୍ତି ଯେ ଜଣେ ଛଦ୍ମଘାତକୁ ଧରି ସଚିବାଳୟର ନିଗୁଜ କକ୍ଷରେ ସିଏ ଯେଉଁ ସବୁ ଭୁଲ କାମ କରିଛନ୍ତି ସେଇ ଭୁଲକୁ ନେଇକି ଗୋଟେ ବହି ଛାପିଛନ୍ତି। ଏହାଠୁ ବଢ଼ିଆ ହାସ୍ୟାସ୍ପଦ କଥା କ'ଣ ଅଛି? ଯେଉଁ ଭୁଲ ତୁମେ କରିଛ ସେଇ ଭୁଲ ସବୁ ଯେଉଁ ବହିରେ ଅଛି ତାକୁ ତୁମେ ଛାତ୍ରୀ ଧରିକି କହୁଛ ଯେ ଲୋକ ଏକୁ ପଢ଼ନ୍ତୁ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ତଳସ୍ତରକୁ କାହିଁ ଖୋଜୁଛନ୍ତି? ତେଣୁ 2022 ଓଡ଼ିଆ ଭାଷା ଅସ୍ମିତାର ବିଜୟର ବର୍ଷ। ଆମେ ପ୍ରତିଦିନ ଯେତେ ଦିନ ଯେତେ ଥର ଆଗକୁ ଆଗେଇଛୁ ଓଡ଼ିଶା ସରକାରଙ୍କର ଛାତି ଉପରେ ଆଗେଇଛୁ, ଏବଂ ଓଡ଼ିଶା ସରକାରଙ୍କୁ ଆମେ କହି ଆସିଛୁ ଯେ ତୁମେ ଏ ଭୁଲ ସଂଶୋଧନ କର। 2022 ଚାଲିଗଲା, 2023ର ଏଇ ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ଆହ୍ୱାନ ଦେଉଛି, ତାଙ୍କୁ ପରାମର୍ଶ ଦେଉଛି ଯେ ଅଣ ଓଡ଼ିଆଙ୍କ ବୋଲରେ ପଢ଼ି ହଉ ବା ତୁମ ନିଜର ବାପା ତୁମର ଓଡ଼ିଆ ବିଦ୍ୱେଷୀ ଥିଲେ, ତେଣୁ ବାପାଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ତୁମେ ଓଡ଼ିଆ ବିଦ୍ୱେଷର ଏଇ ଯେଉଁ ଜାଲ ବୁଣିଛ ତାକୁ ପ୍ରତ୍ୟାହାର କରିନିଅ। ନିସ୍ତାର ନାହିଁ, ଆମ ଭାଷାରେ ଆମ ରାଜ୍ୟ ଚାଲିବ, ଏକୁ କେହି ବିରୋଧ କରିପାରିବେ ନାହିଁ। ଯେଉଁ ଆଇନ ତୁମେ ତିଆରି କରିଛ ସେ ଆଇନକୁ ଆମେ ଗୋଇଠା ମାରିକି ଗୁଣ୍ଡ କରିଦେବୁ। ଭାବନି ଯେ ଅଳ୍ପ କିଛି ଲୋକ ତ କଳାପତାକା ତୋଳୁଛନ୍ତି, କ'ଣ ହେବ? ଯଦି ବୁଦ୍ଧି ଥାନ୍ତା ତାହେଲେ ଜାଣତ ଯେ ସମଗ୍ର ଓଡ଼ିଶା ଏ କଳାପତାକା ଅଭିଯାନ ପଛରେ ଅଛି, ତା ନିଜ ଭାଷାକୁ ରକ୍ଷା କରିବା ପାଇଁ କୃତସଂକଳ୍ପ ହୋଇକି ଅଛି। ଆଗ୍ନେୟ କରି ଯଦି ଶୋଇକି ଅଛି ତାର ଅର୍ଥ ନୁହଁ ଯେ ଲାଭ ଉଦ୍ଗିରଣର ଶକ୍ତି ତାର ନାହିଁ। ତେଣୁ ଗଲା ବର୍ଷ ଯାହା ଭୁଲ କରିଗଲେ କରିଗଲେ ମୁଖ୍ୟମନ୍ତ୍ରୀ ବାବୁ ନବୀନ ପଟ୍ଟନାୟକ, ଏ ବର୍ଷ ଆଉ ସେ ଭୁଲ ନ କରନ୍ତୁ। କ'ଣ ଅଛି ଏଥିରେ? ଆମର ଭାଷା ଆଇନ ତିଆରି ହୋଇଛି, ଆମ ରାଜ୍ୟ ତିଆରି ହୋଇଛି, ଆମ ଭାଷାରେ ଆମ କାର୍ଯ୍ୟ ପାଇଁ ଆମ ଭାଷା ଆଇନ ତିଆରି ହୋଇଛି, ଯେଉଁଥିରେ ପ୍ରଥମ କଥାଟା ହେଲା ଓଡ଼ିଶାର ସର୍ବତ୍ର ସମସ୍ତ ଏବଂ ପ୍ରତ୍ୟେକ କାମ ଓଡ଼ିଆ ଭାଷାରେ ହେବ। ଆମ ଭାଷା ଆଇନ ଅଛି, ଆଇନଟାକୁ କାର୍ଯ୍ୟକାରୀ କରିବ। ତୁମେ ତାକୁ କାର୍ଯ୍ୟକାରୀ ନ ହେବା ପାଇଁ ଯେଉଁ ଭୁଲ ସଂଶୋଧନ କରିଛ ସେ ସଂଶୋଧନକୁ ପ୍ରତ୍ୟାହାର କରିନିଅ। ମୁଁ ରାଜ୍ୟପାଳଙ୍କୁ ଲେଖିକି ଦେଇଥିଲି ଯେ ଆପଣ ଯେଉଁ ଆସେଣ୍ଟ ଦେଇଛନ୍ତି, ମଞ୍ଜୁରୀ ଦେଇଛନ୍ତି, ସେ ମଞ୍ଜୁରୀ ଦେବାକୁ ଆପଣ ବାଧ୍ୟ ଥିଲେ। ତାର କାରଣ ବିଧାନସଭାରୁ ଆପଣଙ୍କ ପାଖକୁ ଚିଠି ଆସିଲା ଯେ ଆଇନଟି ପାରିତ ହୋଇଛି, ଆପଣ ଜାଣିନାହାନ୍ତି ଏଇଟା ଜାଲ ଆଇନ ବୋଲି। ବିଧାନସଭା ଯେଉଁଟା ଆସିଲା ତାକୁ ଆପଣ ଗ୍ରହଣ କରିବାକୁ ବାଧ୍ୟ। ଆପଣଙ୍କ ପାଖକୁ ଆଇନ ବିଭାଗର ଶାସନ ସଚିବ ଗୋଟେ ଲିଗାଲ ସାର୍ଟିଫିକେଟ୍ ପଠାଇଲେ ଯେ ଯେଉଁ ଆଇନ ଯେଉଁ ବିଧାୟକ ଯେଉଁ ବିଧେୟକ ବିଧାନସଭାରେ ପାରିତ ହୋଇଛି ସେଇଟା ଠିକ୍ ଅଛି, ତେଣୁ ଆପଣ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ଥିଲେ। ସାଧାରଣ ପ୍ରଶାସନ ବିଭାଗର ସଚିବ ଆପଣଙ୍କୁ ପ୍ରଶାସନିକ ସାର୍ଟିଫିକେଟ୍ ପଠାଇଲେ ଯେ ଯେଉଁ ବିଧେୟକ ବିଧାନସଭାରେ ପାରିତ ହୋଇଛି ସେଥିରେ ଏପରି କୌଣସି ଭୁଲ ନାହିଁ ଯେ ରାଜ୍ୟପାଳ ତାଙ୍କର ମଞ୍ଜୁରୀ ପ୍ରଦାନ ନ କରିବେ, ଏ ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ପଠାଇଲେ। ତେଣୁ ଆପଣ ରାଜ୍ୟପାଳ ଭାବେ ତାକୁ ମଞ୍ଜୁରୀ ଦେଇଥିଲେ ଏବଂ ସେଇଟା ଆଇନରେ ରୂପାନ୍ତରିତ ହେଲା। ମୁଁ ବର୍ତ୍ତମାନ ଯେଉଁ ସବୁ ପ୍ରମାଣ ଆପଣଙ୍କୁ ଦେଉଛି ସେ ପ୍ରମାଣ ସାବ୍ୟସ୍ତ କରେ ଯେ ଏଗୁଡ଼ା ସବୁ ଜାଲିଆତି ଦ୍ୱାରା ତିଆରି ହୋଇଛି। ଥରେ ଜାଣିସାରିଲା ପରେ ଜାଲିଆତି ଦ୍ୱାରା ଗୋଟେ ବିଲ୍ ତିଆରି ହୋଇଛି ଏବଂ ଜାଲିଆତି ବଳରେ ଆପଣଙ୍କଠୁ ମଞ୍ଜୁରୀ ନେଇଛନ୍ତି, ଆପଣ ନିଜର ଆସେଣ୍ଟ ନିଜର ମଞ୍ଜୁରୀ କାଏମ ରଖିବେ କି? ରଖିବା ଉଚିତ ନୁହଁ, ଆପଣ ତାକୁ ପ୍ରତ୍ୟାହାର କରନ୍ତୁ। ଆପଣ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣଙ୍କର ନାପସନ୍ଦ ପ୍ରକଟ କରନ୍ତୁ, ଆପଣଙ୍କର ପ୍ଲେଜର ଆପଣଙ୍କର ପସନ୍ଦ ତାକୁ ପ୍ରତ୍ୟାହାର କରନ୍ତୁ, ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପରି ଜାଲିଆତି କରିଥିବା ହେତୁ ତାଙ୍କୁ ଆପଣ ଶୃଙ୍ଖଳିତ କରନ୍ତୁ। ରାଜ୍ୟପାଳ କରିପାରୁନାହାନ୍ତି,
ତାଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ରାଜ୍ୟପାଳ ହେଉଛନ୍ତି ବିଜେପିର ସମର୍ଥକ ଆପଣ ଦେଖୁଥିବେ ପଣ୍ଡିତ ଗଣେଶ ଲାଲ ତାଙ୍କର ଭାଷଣ ସୁନ୍ଦର ଭାଷଣ ଦେଉଛନ୍ତି ଓଡ଼ିଆ ଲୋକଙ୍କ ସାରି ମିଶୁଛନ୍ତି ତାରି ଭିତରେ ଯେ ବିଜେପିର କାର୍ଯ୍ୟକ୍ରମ ଗୁଡ଼ିକ ବଡ଼ ସୂକ୍ଷ୍ମ ଶୈଳୀରେ ସେ ଥୋଉଛନ୍ତି ବିଜେପି ତାଙ୍କୁ ସେଇଥିପାଇଁ ଏଠି ପହଞ୍ଚିଛି ତାର ଦଳୀୟ ପ୍ରଚାର କରିବା ପାଇଁ ବିଜେପିର ଦଳୀୟ ପ୍ରଚାର ତାଙ୍କର ସବୁ ଭାଷଣ ଗୁଡ଼ିକୁ ଯଦି ତାର ରେକର୍ଡିଂ ସବୁ ଥିବ ତାକୁ ଜଣେ ଅନୁଧ୍ୟାନ କରିବା ଦରକାର। ମୁଁ ତ କହିବି ଯେ ଓଡ଼ିଶାର ରାଜନୀତି ବିଜ୍ଞାନୀ ମାନେ ରାଜନୀତି ବିଜ୍ଞାନର ଶିକ୍ଷକମାନେ ବା ଛାତ୍ରମାନେ ରାଜ୍ୟପାଳ ଗଣେଶ ଲାଲଙ୍କର ଭାଷଣର ଉହ୍ୟ ରାଜନୈତିକ ଦିଗ ଉପରେ ଗବେଷଣା କରନ୍ତୁ, ତାହେଲେ ଦେଖିବେ ଯେ ଇଏ ରାଜ୍ୟପାଳ ବିଜେପି ଦଳର ଯେଉଁ ସମସ୍ତ କାର୍ଯ୍ୟକ୍ରମ ତାକୁ ଅତ୍ୟନ୍ତ ସୂକ୍ଷ୍ମ ଶୈଳୀରେ ଲୋକଙ୍କ ଭିତରେ ରଖୁଛନ୍ତି। ବିଜେପି ସାଙ୍ଗରେ ନବୀନ ପଟ୍ଟନାୟକ ତାଙ୍କର ସମ୍ପର୍କ ରଖିଛନ୍ତି, ବାହାରକୁ ଠେଲାଠେଲି ଭିତରେ କଳାକଳି ସମ୍ପର୍କ ରଖିଛନ୍ତି। ତେଣୁ ନବୀନ ବାବୁ ଯେଉଁ ଜାଲିଆତି କରିଛନ୍ତି ଭାଷା ଆଇନ ପ୍ରଣୟନରେ, ସେଥିରେ ଡିସ୍ପ୍ଲେଜର୍ ରୋଷ ପ୍ରକଟ କରିବା ପରିବର୍ତ୍ତେ ରାଜ୍ୟପାଳ ନିରବ ରହିଛନ୍ତି। ତାଙ୍କର କ୍ଷମତା ଅଛି, ସମ୍ବିଧାନ ତାଙ୍କୁ କ୍ଷମତା ଦେଇଛି ଯେ ଏପରି କ୍ଷେତ୍ରରେ ସେ ତାଙ୍କର ମାନେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ସେ ତାଙ୍କର ରୋଷ ପ୍ରକଟ କରିପାରିବେ। ଏଇଟା ତାଙ୍କର ଇନହେରେଣ୍ଟ ପାୱାର, ଏଟା କରୁନାହାନ୍ତି। ସୁଖର କଥା ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବର୍ତ୍ତମାନ ଡାକରା ଦେଇଛି ରାଜ୍ୟପାଳ ପଦ ଲୋପ କର, କାରଣ ଏଇ ଯେଉଁ ସବୁ ଧଳା ହାତୀ ବିଭିନ୍ନ ରାଜ୍ୟରେ ଅଛନ୍ତି, ଆମ ରାଜ୍ୟରେ ରାଜ୍ୟପାଳ ଗଣେଶ ଲାଲଙ୍କ ପରିକା, ସେମାନେ ଲୋକଙ୍କ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ଗୁଡ଼େ ପଇସା ତାଙ୍କ ପାଇଁ କୋଟି କୋଟି ପଇସା ଖର୍ଚ୍ଚ ହେଉଛି, ସିଏ ଗୋଟେ ନିହାତି ଅପାରଗ ଏବଂ ଜନବିରୋଧୀ ସରକାରକୁ ଘଣ୍ଟ ଘୋଡ଼େଇକି ରଖୁଛନ୍ତି, ଏଇଟା ବନ୍ଦ କର। ଗଣେଶ ଲାଲଙ୍କ ପ୍ରତି ନଜର ପକାଇଲେ ମୁଁ ମଧ୍ୟ ସେ ଅନୁଭବ କରୁଛି ଯେ ସିଏ ଅବଗତ ହୋଇସାରିଲା ପରେ ତାଙ୍କୁ ଜାଲିଆତି ଦ୍ୱାରା ବିଭ୍ରାନ୍ତ କରି ତାଙ୍କଠୁ ମଞ୍ଜୁରୀ ନିଆଯାଇଛି, ସେ ମଞ୍ଜୁରୀକି ସେ କାଏମ ରଖିଛନ୍ତି କାହିଁକି? ଗୋଟେ ରାଜ୍ୟର ରାଜ୍ୟପାଳ ଗୋଟେ ଜାଲ ବିଲ୍ ସାଙ୍ଗରେ, ଜାଲ ଆଇନ ସାଙ୍ଗରେ, ଗୋଟେ ଫ୍ରଡୁଲେଣ୍ଟ ଲେଜିସ୍ଲେସନ୍ ସାଙ୍ଗରେ କିପରି ଭାବେ ଜଡ଼ିତ ହୋଇକି ରହିବ, ସାଙ୍ଘାତିକ କଥା। ସେଥିପାଇଁ ମୁଁ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କରିଛି ଯେ ରାଜ୍ୟପାଳଙ୍କୁ ଶୃଙ୍ଖଳିତ କର, ଏଇ ସିଚୁଏସନ୍ ଭିତରେ, ଏଇ ପରିସ୍ଥିତି ଭିତରେ ରାଜ୍ୟପାଳ ତାଙ୍କର ମଞ୍ଜୁରୀ ଏଇ ଯେଉଁ ଭୁଲ ବିଲ୍ ପ୍ରତି କାଏମ ରଖିବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗରିଆ, ଅତ୍ୟନ୍ତ ଦୂଷଣୀୟ, ବିଧାୟକ ଦୁଶ୍ଚରିତ୍ର ଦ୍ୱାରା ଆକ୍ରାନ୍ତ, ଗୋଟେ ବିଧାନସଭା ଭିତରେ ଜାଲିଆତି ଦ୍ୱାରା ଗୋଟେ ଆଇନ ତିଆରି କରାଯିବ, ଏଇଟା କଳ୍ପନାତୀତ। ଗୋଟେ ଏଇ ଜାଲିଆତି ପ୍ରୟୋଗ କରିବା ପାଇଁ ଗୋଟେ ରାଜ୍ୟର କ୍ୟାବିନେଟ୍ ସ୍କାମ୍ ଘଟାଯିବ, ରାଜ୍ୟର ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ନେଇଥିବ ସେଇ ନିଷ୍ପତ୍ତିକୁ ଉଡ଼େଇ ଦିଆଯିବ, ଗାଲିଚା ତଳେ ଚାପି ଦିଆଯିବ, ଇଏ ଅତ୍ୟନ୍ତ ସାଂଘାତିକ କଥା, ଇଏ କୌଣସି ସଭ୍ୟ ସମାଜରେ ସମ୍ଭବ ନୁହଁ। ଏପରି ସାଂଘାତିକ ଅପରାଧ କରିଥିବା ଜଣେ ମୁଖ୍ୟମନ୍ତ୍ରୀ ଯେଉଁ ବହିଟାକୁ ସଚିବାଳୟର ଗୋପନ କକ୍ଷରେ ଲୋକାର୍ପିତ କଲେ ସେ ବହି ପଦାରେ ମିଳୁନାହିଁ କାହିଁକି? ସେ ପୁଣି କ'ଣ ତା ଉପରେ ମରାମତି କରୁଛନ୍ତି ନା କ'ଣ ରହସ୍ୟଟା କ'ଣ? ଏ କଥା କିଏ କହିବ? ତେଣୁ ଭାଇ ଓ ଭଉଣୀମାନେ, ଆମେ ଯେଉଁ ମହାସଙ୍କଟରେ ପଡ଼ିଛେ, ଆମ ଜାତିର ପରିଚୟ ବର୍ତ୍ତମାନ ଉଜୁଡ଼ି ଯିବାକୁ ବସିଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ, ଆମେ ଓଡ଼ିଆ ବୋଲି ଆମ ଭାଷା ଓଡ଼ିଆ ନୁହଁ। ଆମ ଭାଷା ଯଦି ଓଡ଼ିଆ ନହେଇକି ତେଲୁଗୁ ହେଇଥାନ୍ତା, ଆମେ ସବୁ ତେଲେଙ୍ଗା ହେଇଥାନ୍ତେ। ଆମ ଭାଷା ଯଦି ଓଡ଼ିଆ ନହେଇକି ବଙ୍ଗଳା ହେଇଥାନ୍ତା, ଆମେ ବଙ୍ଗାଳୀ ହେଇଥାନ୍ତେ। ଆମ ଭାଷା ଓଡ଼ିଆ ବୋଲି ଆମେ ଓଡ଼ିଆ, ଓଡ଼ିଆ ତ ହେଉଛି ଆମର ଏକମାତ୍ର ପରିଚୟ। ନା, ଆମ ଭାଷାଟାକୁ କାର୍ଯ୍ୟକାରୀ ନ କରିକି ଅକର୍ମଣ କରି ରଖିବା ଫଳରେ ଆମ ଭାଷାଟି ମରିଯିବ ଏବଂ ଆମର ପରିଚୟ ବୁଡ଼ିଯିବ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ପଲ୍ଲବ ପୋଷାମତିଆଙ୍କ ସାଙ୍ଗରେ ଧରି ଯେଉଁଗୁଡ଼ାକ ସବୁ ମାନେ ମେରୁଦଣ୍ଡବିହୀନ ପ୍ରାଣୀ, ତାଙ୍କର ଚାକର ବୋଲି ନିଜକୁ କହୁଛନ୍ତି ଲଜ୍ଜା ଲାଗୁନି, ତାଙ୍କୁ ସୁପ୍ରିମୋ ବୋଲି କହୁଛନ୍ତି ଲଜ୍ଜା ଲାଗୁନି। ସୁପ୍ରିମୋ ମାନେ କ'ଣ? ଦାସାଧିପତି, କ୍ରୀତଦାସ ମେଳରେ ଯିଏ ହେଉଛି ତାଙ୍କର ଅଧିପତି, ସିଏ ହେଲା ତାଙ୍କ ସୁପ୍ରିମୋ, ସିଏ ଯାହା କହିବେ ସେଇଟା ବେଦରକାର। ଏ ଯେଉଁ ଲୋକଗୁଡ଼ାକ ନିଜକୁ ଦାସ ବୋଲି କହୁଛନ୍ତି, ଗୋଲାମ ବୋଲି କହୁଛନ୍ତି, ସେପରିକା କେତେ ଗୁଡ଼ିଏ ଲୋକଙ୍କୁ
ତୋଷା ମତକାରୀଙ୍କୁ ଧରିକି ଇଏ ଗାଦି ମାଡ଼ି ବସିଛନ୍ତି। ଗାଦି ମାଡ଼ି ବସ, ଆମର କ'ଣ ଅସୁବିଧା ଅଛି? ଯିଏ ମନ ସେ ମତ ଗାଦି ମାଡ଼ି ବସିବ ରାଜ୍ୟରେ, ଦେଶରେ ଯଦି ମାନେ ମୋଦି ବି ପ୍ରଧାନମନ୍ତ୍ରୀ ହେଇପାରୁଛନ୍ତି, ବାଜପେୟୀ ବି ପ୍ରଧାନମନ୍ତ୍ରୀ ଥିଲେ, ତମେ ଏଠି ମୁଖ୍ୟମନ୍ତ୍ରୀ ରହିବାର କ'ଣ ଅସୁବିଧା? କ'ଣ ଏଥିରେ କିଛି ବୈଶିଷ୍ଟ ନାହିଁ? ତମ ବାପା ବି ମୁଖ୍ୟମନ୍ତ୍ରୀ ଥିଲେ, ଏତେ ଅପରାଧ କରିକି ମଧ୍ୟ ଦେଶ ବିରୁଦ୍ଧରେ। ତେଣୁ ଯେକୌଣସି ଅପରାଧୀ ମଧ୍ୟ ରାଜନୀତିରେ ରହିକି କ୍ଷମତା ଗ୍ରହଣ କରିପାରେ, ସେଥିରେ ଆମର କିଛି କହିବାର ନାହିଁ। ଲୋକ ଭୋଟ ଦେଉଛନ୍ତି, ତମେ ମୁଖ୍ୟମନ୍ତ୍ରୀ ହେଉଛ, କ'ଣ ଆମେ କ'ଣ କରିବୁ? କିନ୍ତୁ ଆମ ଜାତିର ଭାଷାଟାକୁ ମାରିବା ପାଇଁ ତମେ ନେଇକି ଚେଷ୍ଟା କରୁଛ। ତମେ କ୍ଷମତାରେ ରହ, ଆମେ ତ ତୁମର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ନୁହଁ, ଆମେ ତ କ୍ଷମତା ପାଇଁ ଲାଳାୟିତ ନୁହଁ। ଓଡ଼ିଆ ଜାତି ତା ଭିତରୁ କେତେ 4.5 କୋଟି ଓଡ଼ିଆଙ୍କ ଭିତରୁ 147 ଜଣ ଲୋକ MLA, କ'ଣ 4.5 କୋଟି ଲୋକ MLA କି? ଯେଉଁମାନଙ୍କର MLA ହେବାର ଇଚ୍ଛା ଅଛି ସେମାନେ MLA ହେଉଛନ୍ତି, କଳେ କଳେ କୌଶଳ, କାହାକୁ ତୋଷାମତ କରିକି ହଉ, କାହାକୁ ପଇସା ଦେଇକି ହଉ, କାହାର ପଦସେବା କରିକି ହଉ, ହେଉଛନ୍ତି, ନିଜର ଇଜ୍ଜତ ବିକିକି ହେଉଛନ୍ତି। ହୁଅନ୍ତୁ, ଆମର ସେତିକି ଜାଣେ ସେ ନାହିଁ, କିନ୍ତୁ ଆମ ଭାଷାଟାକୁ ତୁମେ କାହିଁକି ମାରିଦେବ ବସିଛ? ଆମ ଭାଷା ଆଇନକୁ ଅକର୍ମଣ କାହିଁକି ରଖିଛ? ତୁମେ ଆମ ଜାତିର କ୍ଷତି କରିବାକୁ କାହିଁ ବସିଛ? ନବୀନ ବାବୁ, ଏହା ଉପରେ ଗୁରୁତ୍ୱ ଦିଅନ୍ତୁ। ଆମେ ଚୁପଚାପ ଅଛୁ ବୋଲି ଆର ଅର୍ଥ ନୁହଁ ଯେ ଆମେ ସବୁ ଆମ ଆଖି ଆଗରେ ଆମ ଭାଷା ମରିଯିବ, ଆମ ଜାତିର ପରିଚୟ ବୁଡ଼ିଯିବ, ଆମେ ନିରବ ଦୃଷ୍ଟା କିନ୍ତୁ ଏ ଭୁଲ କଥା, ଏଟା ସମ୍ଭବ ନୁହଁ। ଓଡ଼ିଆ ଜାତି ଗୋଟିଏ ସରଳ ଜାତି, କିନ୍ତୁ ଥରେ ତାତିଲେ ସବୁ ନିଆଁଠୁ ଅଧିକ ତାର ତାତି, ଏଇଟାକୁ ମନେ ରଖନ୍ତୁ। ଆମ ପୂର୍ବପୁରୁଷ ଗୋଟେ କଥା କହିଛନ୍ତି, ସମୁଦ୍ର ଲଙ୍ଘିଲେ ଗିରି କେତେ ମାତର, ଗିରିଟା ଅଛି ପାହାଡ଼ଟେ ଠିଆ ହେଇଛି, ସେ ଅଟଳ ହେଇକି ଅଛି, ସମୁଦ୍ର ତାରି ପାଦ ପାଖରେ ମୁଣ୍ଡ ବାଡ଼େଇ ହେଉଛି, ତେଣୁ ଗିରି ଭାବୁଛି ଯେ ତାଠୁ ଭଳି ଶକ୍ତିଶାଳୀ ଆଉ କେହି ନାହିଁ, ଏ ପୁରା ଆକାଶକୁ ଛୁଇଁଛି। କିନ୍ତୁ ଆମ ପୂର୍ବପୁରୁଷ କହିଛନ୍ତି, ସମୁଦ୍ର ଲଙ୍ଘିଲେ ଗିରି କେତେ ମାତ୍ର, ସମୁଦ୍ର ଯଦି ଲଙ୍ଘିବ, ସୀମା ଲଙ୍ଘିବାକୁ ଚାହିଁବ, ଏ ଗିରିର ତାକତ କେତେ ତା ସାମ୍ନାରେ ଠିଆ ହେବା ପାଇଁ? ତେଣୁ ଓଡ଼ିଆ ଜାତିର ମହାସମୁଦ୍ରକୁ ସୀମା ଲଙ୍ଘନ କରିବାକୁ ତୁମେ ବାଧ୍ୟ କର ନାହିଁ। ଆଜିର ନୂଆବର୍ଷରେ, ନୂଆବର୍ଷରେ ଏହି ପ୍ରଥମ ଦିନରେ ଓଡ଼ିଆ ଜାତି ତରଫରୁ, ଓଡ଼ିଆ ଅସ୍ମିତା ତରଫରୁ, ଓଡ଼ିଆ ବିବେକ ତରଫରୁ, ଓଡ଼ିଆ ଭବିଷ୍ୟତ ବଂଶଧରମାନଙ୍କ ତରଫରୁ ମୁଁ ଆପଣଙ୍କୁ ଏହି ଆହ୍ୱାନ ଦେଉଛି, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ନିଜକୁ ସୁଧାରନ୍ତୁ, ଭୁଲ ସ୍ୱୀକାର କରନ୍ତୁ ଯେ ଆପଣ ଓଡ଼ିଆ ଭାଷାକୁ ନଷ୍ଟ କରିବା ପାଇଁ ବିଧାନସଭାରେ ଜାଲିଆତି ପ୍ରୟୋଗ କରିଛନ୍ତି। ଗୋଟେ କୌଣସି ମୁଖ୍ୟମନ୍ତ୍ରୀ ଗୋଟେ କ୍ୟାବିନେଟ୍ ସ୍କାମ୍ ଘଟେଇବ, ମନ୍ତ୍ରିମଣ୍ଡଳର ପ୍ରସ୍ତାବକୁ ପୁରା ଉଡ଼େଇ ଦେବ ବାଏ ବାଏ, ଏବଂ କ୍ୟାବିନେଟ୍ ସ୍କାମ୍ ଘଟେଇ ଜାଲିଆତି ପ୍ରୟୋଗ କରିବ ରାଜ୍ୟର ଭାଷାକୁ ନଷ୍ଟ କରିବା ପାଇଁ, ଏଟା ଅକଳ୍ପନୀୟ, ଏ ଅକଳ୍ପନୀୟ ଅପରାଧ ଆପଣ କରିଛନ୍ତି, ଭୁଲ ସ୍ୱୀକାର କରନ୍ତୁ। ଏଇଟା ନ କରିକି ଯଦି ଛଦ୍ମଘାତକମାନଙ୍କ ଦ୍ୱାରା ତାଙ୍କ ନାଁରେ ଭଣିତା ହେଇଥିବା, ଆପଣଙ୍କ ଦପ୍ତରରେ ଲେଖା ହେଇଥିବା, ଆପଣଙ୍କ ପଇସାରେ ଛପା ହେଇଥିବା, ଏପରି ସବୁ ପ୍ରଚାରପତ୍ର ବାଣ୍ଟିବେ ଯେ ଓଡ଼ିଆ ଭାଷା ଆଇନ ସୁଧୁରି ଯାଇଛି, ସେଟା ହାସ୍ୟାସ୍ପଦ ଭାବେ ନିଷ୍ଫଳ ହୋଇଯିବ। ଓଡ଼ିଆ ଜାତି ତା ଭାଷା ଆଇନକୁ ସମ୍ପୂର୍ଣ୍ଣ ନିର୍ଭୁଲ କରିବା ପର୍ଯ୍ୟନ୍ତ କଳାପତାକା ଅଭିଯାନ ଚାଲିବ, ଚାଲିଛି, ଚାଲୁଥିବ। ଓଡ଼ିଆ ଜାତି ହାରିବା ପାଇଁ ଜନ୍ମ ହୋଇନି, ଓଡ଼ିଆ ଜାତି ତା ଭାଷା କ୍ଷେତ୍ରରେ ଅତୀତରେ ଜିତିଥିଲା, ବର୍ତ୍ତମାନ ପ୍ରତିଦିନ ଆମେ ଜିତି ଆସିଛୁ ଏବଂ ଭବିଷ୍ୟତରେ ମଧ୍ୟ ଜିତିବୁ। ଓଡ଼ିଆରେ ଓଡ଼ିଶାର କାର୍ଯ୍ୟ, ଆନ କାହିଁରେ ନାହିଁ ଏହାର ବିକଳ୍ପ, ଏ କଥା ମନେ ରଖି 2023ଟିକୁ ଓଡ଼ିଆ ଭାଷାର ବିଜୟର ବର୍ଷରେ ପରିଣତ କରନ୍ତୁ। ଆପଣଙ୍କ କର୍ମଚାରୀମାନଙ୍କୁ କୁହନ୍ତୁ ଯେ ଓଡ଼ିଆ ଭାଷାରେ ଯିଏ ନଥି କାମ ନ କରିବ, ସରକାରୀ ହେଉ ବେସରକାରୀ, ସବୁ ସ୍ତରରେ ଯଦି ଓଡ଼ିଆରେ କାମ ନ ହେବ, ତାହେଲେ ଯିଏ ନ କରୁଥିବ ତାକୁ କଠିନ ଦଣ୍ଡବିଧାନ ହେବ, ଏବଂ କଠିନ ଦଣ୍ଡବିଧାନ ପାଇଁ ତୁରନ୍ତ ବିଧାନସଭା ଡାକନ୍ତୁ, ଆଇନ ସଂଶୋଧନ କରନ୍ତୁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ସାକ୍ଷୀ ରଖି 2023ର ଏହି ପ୍ରଥମ ଦିବସରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ଆହ୍ୱାନ ଦେଇ ମା ଓଡ଼ିଶାର ବିଜୟ କାମନା କରୁଛି, ଓଡ଼ିଆ ଭାଷା ଜନର ବିଜୟ କାମନା କରୁଛି ଏବଂ ଯେଉଁମାନେ କଳାପତାକା ଅଭିଯାନ ଚଳାଇ ରଖିଛନ୍ତି, ଅତୀତରେ ଯେଉଁମାନେ କଳାପତାକା ଧରିଥିଲେ ସେ ସମସ୍ତଙ୍କର ସମସ୍ତ ସ୍ୱପ୍ନ ସାର୍ଥକ ହେଉ ଏହା ହିଁ କାମନା କରୁଛି। ମଧୁବାବୁଙ୍କର ଜୟ ହେଉ, ଓଡ଼ିଆ ଭାଷା ଜନନୀର ଜୟ ହେଉ, ଓଡ଼ିଆ ଜାତିର ଜୟ ହେଉ।